आपे आपे गड़िला कौन करू ए किसी धरनी से लाभ नौ हाय गाइस आम ए कार जाऊँ आंब गोटे को कानुआ मु लेपुना भाई मऊसा जीवु तेल केटे घंटा दुईटा मैंने केटे लिटर 10 मुग डालटा बाहर कलु सफा करना कहीं आ भर मुझे गाड़ी कार आसिले पुणी धुआ हम मु जाऊ गाधेनी मुग डाल के बोली जरी क्यों खाई के देखे कोट लगेगा ठीक बहु रखिला है जो चाबी जोटे टंगा हुए बाँ पट चक्कर जमा प्रेसर ना अल्प अच्छी देखो भाई आम आम डेस्टिनेशन पहुँच गलु ये खरा हो सेपटू बुले रखिद गाड़ीटा सेपट साइड आउ टिके पछकु दे आंब चोर अबे सेटा को फल यहाँ माकड़ खाती ना कौन देखो खजूरी आसु आसु आंब खोजार लगी पड़ा कहीं आंब चोरी करने ना मकसद है आंब चोर यहीटा भी खाइदे देखो तो गाइस जगहटा एठी एठी जगन
ଦେଖିଲୁ ବ୍ୟାଗ୍ ଦେଖିଲୁ ଆସୁ ଆସୁ ଏତକ ପୁରା ହାଲାଲ କରିସାରିଲାଣି। ଏଇଟା ଗୋଟେ ବାହାଘର ମଣ୍ଡପଟା କିନ୍ତୁ ପୁରା ଜଙ୍ଗଲ ଭଳିଆ ଦେଖାଯାଉଛି। ଇଏ ଏପଟୁ 3, 4ଟା 5ଟା ହାଲାଲ କରିକି ଆଇଲାଣି। ଦେଖନ୍ତୁ 5ଟା କହିଲି 5ଟା ହାଲାଲ କରିଦେଇଛି। ଦେଖନ୍ତୁ ଗାଇସ୍ ଏଠି ପୁରା ଆମ୍ବ ଏଠି ଗୋଟେ ପୁରା ପାଚିଲା ଆମ୍ବ ହେଲେ ଆମେ ଗଛରୁ ତୋଳିବୁନି ଯେତିକ ତଳେ ପଡ଼ିଛି ସେଇତକ ଉଠେଇବୁ ହେଲେ ଗଛରୁ ତୋଳା ତୋଳି ନାହିଁ। ଗୋଟେ ଶୋଇଲାଣି ଦେଖନ୍ତୁ। ଏଇଠି ଦେଖୁନ ହାତ ଶୋ ଶୋ ଆରେ କୁଣ୍ଡେଇ ହାତ ତୋଳୁଛି ଗାଇସ୍ ମୁଁ। ନା ନା ଛିଣ୍ଡା ନା ଛିଣ୍ଡା ନା। ଗାଇସ୍ କାନା ଚଢ଼ିଗଲା ଏବେ ଆପେ ଆପେ ଗଡ଼ିଲା କ'ଣ କରିବୁ ଏବେ କିଛି ଧରନି ସେ ଲାଭ ନବୁ ରଖିଦିଅ ତା ଜାଗାରେ ଥୋଇଦିଅ। ପୁରା ଗୁପଚୁପ୍ ଦୋକାନ ପାଇଁ ପୁରା ପ୍ରିପେୟାର ଚାଲିଛି। ଠିଆ ହେଇଥାନ୍ତେ ଆମେ ଛାଡ଼ି ଦେଇଥାନ୍ତେ ପୁରା ଗଡ଼ି ଯାଇକି ବାଡା ହେଇଥାନ୍ତେ ଆକ୍ସିଡେଣ୍ଟ। ଯାଇକି ନହେଲେ ସେଠି ମାଡ଼ ହେଇଥାନ୍ତୁ କାନ୍ଥରେ। ଉପରେ ପଡୁଛି ଷ୍ଟେଜ ଉପରେ ନାଚିବୁ ଏବେ କାହିଁକିନା ଯା ଚଢ଼ିକି ନାଚ। ଚାଲନ୍ତୁ ଏବେ ଘରକୁ ଯିବା। ଭିତରେ ରଖୁନ ସେଟା।
ଏଇଠି ଦେଖନ୍ତୁ ପଟିଆଗଡ଼ର ଗୋଶାଳ ଗୋସେଇବା ଧାମ। ଏଇଠି ଆମେ କାନନ ବିହାରରେ ଯେଉଁଟା ବିସ୍କୁଟ୍ ଥିଲା ସେ କୁକୁରଙ୍କୁ ଦେଇଦେବା। ଏଇଠି ଗୋଟେ କୁକୁର ବିସ୍କୁଟ୍ ନେବେ। ଗାଡ଼ି ମଝିରେ ଆସୁଛି ବୋଲି ସେଥିପାଇଁ ସେ ଖାଇପାରୁନି, ଆମେ ମଝିରେ ପକାଇଦେଲୁ। ଆଗକୁ ଆମେ ଟିକେ ଗାଡ଼ି ନେଇଯିବା, ସେ ଏପଟ ସାଇଡ଼୍କି ଆସିକି ଖାଇଦେବ। ଦେଖନ୍ତୁ ସେ ଆସିକି ଖାଇବ। ଖାଇଲା। ଏଇଠି ଗୋଟେ କୁକୁର ଆ ଆମ୍ବଟା ଦେଖା କେତେ ଆଇଛି। ଏଇଠି ଗୋଟେ କୁକୁର ଅଛି। जा ताको पानी दे दे। ଦେଖନ୍ତୁ କୁକୁର ଡରିକି ସେପଟକୁ ପଡ଼ିଲା। ବିସ୍କୁଟ୍ ଗୁରା ବି ସେଠି ନେଇଯା। ଆରେ ସେ ବିସ୍କୁଟ୍ ଗୁରା ସେଠି ନେଇଯା। ହଁ ସେ ପିଇଦବ। ବଳିଆ ସିଆଡ଼ୁ ଆଇଲାଣି। ବଳିଆ ଦେଖନ୍ତୁ ଆମକୁ ପାଇଲାନି। କୁକୁର ଖାଇ ଦେଇଛି ଆରି।
ବଳିଆକୁ ଠକି ଦେଇଥିଲୁ, ନେଇନଥିଲୁ। ଖୋଜିକି ଆମ ପାଖକୁ ପଳେଇଥାନ୍ତୁ ଚାଲି ଚାଲି। ଏତେ ବାଟ ବଳିଆ ପଳେଇଥାନ୍ତୁ। ପହଞ୍ଚିଗଲୁ ଘରେ। ଗାଡ଼ି ପୁରା ଧୋଇଦେବା। ଓଲା ଓଲା ବନ୍ଧୁ କାର୍ ପୁରା ସବୁ ପଟୁ ଧୁଆ ସରିଲା। ହେଲେ ତଳ ଚେଚି ସେରିକା କିଛି ଧୋଇ ହେଲାନି। ସେଇଟା ତ ଏଠି ଆମେ କେବେ ବି ଧୋଇ ପାରିବାନି, ଯାହା ହେଲେ ନେବାକୁ ପଡ଼ିବ ଯେଉଁ ୱାସିଂ ସେଣ୍ଟରକୁ। ଯେତିକି ବି ହେଲା ଏବେ ଗାଡ଼ି ଘରେ ପୁରେଇଦେବା। ଦେଖନ୍ତୁ ଗାଧେଇ ନଥିଲୁ ଟି? ଗାଧେଇଲୁ ଆଉ। ହଉ ଦିଥର ଗାଧେଇଲୁ ଆଉ। ଟ୍ୟାପ୍ ବନ୍ଦ କର, ଟ୍ୟାପ୍ ବନ୍ଦ କର। ଜଗନ ପକା ପକା, ଆଉ ଉପରୁ ପାଣି ପକା। ଗ୍ଲାସ୍ଟା ଖୋଲା ରହିଗଲା। এইଟା ଦେଖନ୍ତୁ ଆମର ଆଉ ଗୋଟେ କୁକୁର ହୀରା। ଦେଖନ୍ତୁ ହୀରା। ଏ ଜଣ ଦେଖନ୍ତୁ ପୁରା ଓଦା। ଯଦି ଗାଇସ୍ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କମେଣ୍ଟ ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ ବି କରିବାକୁ ଭୁଲିବେନି। ରହୁଛୁ, ଥ୍ୟାଙ୍କ ୟୁ ଅଲ୍।